नमस्कार ଭାଇ ନମସ୍କାର ନମସ୍କାର ଭଲ ଅଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ ଆଜ୍ଞା ଆଜ୍ଞା ବହୁତ ଭଲ ଅଛି କ୍ଷମା ପ୍ରାର୍ଥନା ଚାହିଁବି ଯେ ଆପଣଙ୍କର ବହୁମୂଲ୍ୟ ସମୟ ଆପଣ ଦେଇଥିବା ଏବଂ ଆପଣଙ୍କର ବ୍ୟକ୍ତିଗତ କାରଣକୁ ମଧ୍ୟ ପଛରେ ରଖି ଆପଣ ସାମ୍ନାକୁ ଆସିଛନ୍ତି ଅନେକ ଦର୍ଶକ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ କହିବେ ଆପଣଙ୍କର ଘରଟା ଏକ୍ଜାକ୍ଟଲି କୋଉ ଜିଲ୍ଲା କୋଉ ବ୍ଲକ କୋଉ ଗାଁ ଆକ୍ଚୁଆଲି ମୋର ଘର ହେଲା ଆକ୍ଚୁଆଲି ଖୋର୍ଦ୍ଧା ଛକଡ଼ିପୁର ଫାଷ୍ଟ ମୁଁ କିନ୍ତୁ ମୋ ବାବା ଚାକିରି କରିଥିଲେ ଫାଷ୍ଟ ରାଜଗାଙ୍ଗପୁର ରାଉରକେଲା ଯୋଉ ନାହିଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମୁଁ ସେଇ ଡିଷ୍ଟ୍ରିକ୍ଟରୁ ଫାଷ୍ଟ ଖେଳିଥିଲି ଆଚ୍ଛା ସେଇଠୁ ମୋ କ୍ୟାରିୟର ଷ୍ଟାର୍ଟ ହେଲା ଘରଟା ହଉଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ନାଇଁ ସେଇଟା ଘର ନୁହଁ ଏଠି ବାବା ଚାକିରି କରିଥିଲେ ତ ସେଇଟା ଆକ୍ଚୁଆଲି ମୋ ମାନେ କ୍ୟାରିୟର ଡିଷ୍ଟ୍ରିକ୍ଟ ଆକ୍ଚୁଆଲି ମୋ ନିଜ ଡିଷ୍ଟ୍ରିକ୍ଟ ହେଲା ଖୋର୍ଦ୍ଧା ଆଚ୍ଛା ଶ୍ରୀକାନ୍ତ ପ୍ରଧାନ ଅଣ୍ଡର 16 ଠୁ ଆପଣ ଆରମ୍ଭ କରିଥିଲେ ଆପଣଙ୍କର କ୍ୟାରିୟର ଆଜ୍ଞା ଅଣ୍ଡର 16 ଆରମ୍ଭ ହେଇଥିଲା ଏବଂ ବିସିସିଆଇ ତରଫରୁ ଆପଣ ଦେଉଧର ଟ୍ରଫି ଦୁଲୀପ ଟ୍ରଫି ଖେଳିଛନ୍ତି କେବେ ଖେଳିଥିଲେ ଦେଉଧର ଏବଂ କେବେ ଦୁଲୀପ ଖେଳିଥିଲେ ଦେଉଧର କହିବି ନା ଟି ଟ୍ୱେଣ୍ଟି ଇଷ୍ଟ ଜୋନ୍ ଖେଳିଲି 2015-16 ବୋଧେ ଆଉ ଏବେ ଦୁଲୀପ ଟ୍ରଫି ଖେଳିଲି ଏଇ ସିଜନ୍ ତ ଖେଳିଲି ଆଉ ଏଇ ସିଜନ୍ରେ ଦେଉଧର ନା ଦୁଲୀପ ଦୁଲୀପ ଟ୍ରଫି ଦୁଲୀପ ଟ୍ରଫି ପାଇଁ ସିଲେକ୍ସନ ମଧ୍ୟ ଆପଣ ହେଇଥିଲେ କିନ୍ତୁ ଆପଣଙ୍କୁ ଚାନ୍ସ ବୋଧେ ମିଳିନଥିଲା ସେଇଟା ତ କିଛି ଏଇଟା ତ ଭାଗ୍ୟର କଥା ଚାନ୍ସ ତ କିଛି କହି ହବନି ସେମାନେ ଯେ ଡିସାଇଡ୍ କଲେ କୋଚ୍ ଆଉ କ୍ୟାପ୍ଟେନ୍ ସେଇଟା ତ ମୋ ହାତରେ ନାହିଁ ବଟ୍ ମୁଁ ଏ ଯଦି ଖେଳିଥାନ୍ତି ତ ଭଲ କରି ମାନେ ଭଲ କରିଥାନ୍ତି ଚେଷ୍ଟା କରିଥାନ୍ତି ଭଲ କରିବେ ପରଫର୍ମାନ୍ସ ଚାହିଁଥାନ୍ତି ଇଷ୍ଟ ଜୋନ୍ ଜିତ ଯେମିତି ଜିତୁ ଯେମିତି ସେମିଫାଇନାଲ୍ ଖେଳିଥାନ୍ତି ଶ୍ରୀକାନ୍ତ ପ୍ରଧାନ ଓଡ଼ିଶା ତରଫରୁ ଆପଣଙ୍କର ପ୍ରଥମ ରଣଜୀ ମ୍ୟାଚ୍ ବୋଧହୁଏ 2010-2011 ବୋଧେ ଆପଣ ଡେବ୍ୟୁ କରିଥିଲେ ସେଇଟା ଫାର୍ଷ୍ଟ T20 ଆଉ ୱାନ୍ ଡେ ଡେବ୍ୟୁ କରିଥିଲି ଫାର୍ଷ୍ଟ ୱାନ୍ ଡେ ଡେବ୍ୟୁ କରିଥିଲି ତାପରେ T20 ଡେବ୍ୟୁ କରିଥିଲି 2012-13 ମୁଁ ରଣଜୀ ଟ୍ରଫି ଡେଜ୍ ଡେବ୍ୟୁ କରିଥିଲି ଏଗେନଷ୍ଟ କର୍ଣ୍ଣାଟକା ସେଇଟା 2012 ହଁ 2012-13 ହେଲା ରଣଜୀ ଟ୍ରଫି ଆଉ 11-12 ହେଲା T20 ଆଉ ୱାନ୍ ଡେ ବିଜୟ ହଜାରେ ସାହିଦ ମୁସ୍ତାକ ଅଲି କୋଉ ଫର୍ମାଟ ଆପଣଙ୍କୁ ଖେଳିବାକୁ ଭଲ ଲାଗେ T20 ନା 50 ନା ଟେଷ୍ଟ ନା ରଣଜୀ କୋଉଟା ଖେଳିବାକୁ ଭଲ ଲାଗେ ଏନି ଟାଇମ୍ T20 T20 ଭଲ ଲାଗେ ନାଇଁ ବହୁତ ଭଲ ଲାଗେ ଓଡ଼ିଶା ତରଫରୁ ଆଜ୍ଞା ଓଡ଼ିଶା ତରଫରୁ ବସନ୍ତ ମହାନ୍ତିଙ୍କ ପରେ ସର୍ବାଧିକ ୱିକେଟ୍ ବୋଧହୁଏ ଆପଣଙ୍କ ହାତରେ ବର୍ତ୍ତମାନ ଆଜ୍ଞା କେମିତି ଫିଲିଂ ହଉଛି ଓଡ଼ିଶା ପାଇଁ ଏତେ ବଡ଼ ସେବା ଦେଇଛନ୍ତି ଆପଣ ବହୁତ ଭଲ ଫିଲିଂ ହଉଛି ଆଗକୁ ବି ସେବା ଦେବି ଓଡ଼ିଶାକୁ ସେଇଟା ଭାବୁଛି ଆଉ 5 ବର୍ଷ ଏମିତି ସେବା ଦେବି ତ ସେଇଟା ବହୁତ ଏକ୍ସପେକ୍ଟ ଅଛି ହାଇ ଏକ୍ସପେକ୍ଟ ଅଛି ମୁଁ ବି ଚାହିଁବି କିନ୍ତୁ 400 ୱିକେଟ କରିବାକୁ ଚାହିଁବି ସୂର୍ଯ୍ୟକାନ୍ତ ପ୍ରଧାନ ପ୍ରଥମେ ଯେତେବେଳେ ଆପଣଙ୍କୁ ରଣଜୀ ପାଇଁ ଫୋନ୍ ଆସିଥିଲା କି ମେସେଜ୍ ଆସିଥିଲା ଆପଣ କୋଉଠି ଥିଲେ ଏବଂ ତାର ଏକ୍ସପିରିଏନ୍ସ ଟିକେ କହିବେ ସରି ଶୁଣା ହେଲାନି ଆଉ ଥରେ ରଣଜୀ ମ୍ୟାଚ୍ର ଯେତେବେଳେ ଆପଣଙ୍କ ପାଖକୁ ମେସେଜ୍ ଆସିଥିଲା କି ଫୋନ୍ ଆସିଥିଲା ଯେ ଆପଣ ରଣଜୀ ପାଇଁ ସିଲେକ୍ସନ୍ ହେଇଛନ୍ତି କୋଉଠି ଥିଲେ କ'ଣ କରୁଥିଲେ ଏବଂ କେମିତି ଅନୁଭୂତି ଥିଲା ସେଠିକାର ମୁଁ ଫାର୍ଷ୍ଟ ଯୋଉ T20 ଫାର୍ଷ୍ଟ ପାଇଥିଲି ମୁଁ ଯାଜପୁରରେ କ୍ଲବ ମ୍ୟାଚ୍ ଯାଇଥିଲି ଖେଳିବା ରାଜେଶ ଷ୍ଟୁଡେଣ୍ଟ ପଟୁ କୋଉଠି ଖେଳୁଥିଲେ ଯାଜପୁର ଯାଜପୁର ମନ ନାହିଁ ଯାଜପୁରକୁ ଭିତରେ ଖେଳୁଥିଲି ଆମ କ୍ଲବ ପଟୁ ଯାଇଥିଲି ସେଇଠୁ ଫୋନ୍ ଆସିଲା ଆଉ ଆପଣ ପାଇଛନ୍ତି ରାତି 8 କେତେରେ ଫ୍ଲାଇଟ୍ ଅଛି ଟୁ କୋଲକାତା ମୁଁ ସେଇଠୁ ଡାଇରେକ୍ଟ ସେପଟୁ ମୁଁ ପଳେଇଥିଲି ଏୟାରପୋର୍ଟ କେମିତି କେତେ ଖୁସି ଥିଲେ ଆପଣ ବହୁତ ଖୁସି ଥିଲି ବହୁତ ଖୁସି ଥିଲି ଖୁସି ବି ଥିଲି ପ୍ରେସର ବି ଥିଲି କେତେ ବର୍ଷ ପରେ ଆପଣଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଆରମ୍ଭ କରିବାର କେତେ ବର୍ଷ ପରେ ଆପଣଙ୍କୁ T20 ପାଇଁ ମ୍ୟାଚ୍ ମିଳିଥିଲା ନାଇଁ 4 ବର୍ଷ ଜଷ୍ଟ 4 ବର୍ଷ ଭିତରେ ମୁଁ T20 ମୁଁ ପାଇଗଲି ଶ୍ରୀକାନ୍ତ ପ୍ରଧାନ ଅନେକ ଖେଳ ଅଛି ଆପଣ କ୍ରିକେଟକୁ କ'ଣ ପାଇଁ ବାଛି ନେଲେ କ୍ରିକେଟଟା ବହୁତ ଭଲ ଲାଗିଲା ଗେମ୍ଟା ସେଇପାଇଁ ବାଛିଲି ମାନେ ମୁଁ ଆଗରୁ ଦେଖେ ସିନିୟର ମାନେ ପ୍ରାକ୍ଟିସ୍ କରୁଥିଲେ ସ୍କୁଲ ଟାଇମ୍ରେ ମୁଁ ସ୍କୁଲ ଟାଇମ୍ରେ ବି ଖେଳେ କ୍ରିକେଟ ଖେଳେ ଫୁଟବଲ ଖେଳେ ଖୋଖୋ କବାଡ଼ି ସବୁ ଖେଳେ ବଟ୍ କ୍ରିକେଟଟା ବହୁତ ଭଲ ଲାଗିଲା ସେଇଟା ଚାହିଁଲି କିନ୍ତୁ ମୁଁ ଆଗକୁ ଯିବି ଆପଣ ଜଣେ ସଫଳ କ୍ରିକେଟର ଏବଂ ଏ ସଫଳତା ପଛରେ କାହାର ହାତ ରହିଛି ମୋ କୋଚ୍ ଯେ କି ଏବେ ତ ନାହାନ୍ତି ଆଉ ଦୁନିଆରେ ସୁମିତ ବୋଷ ସୁମିତ ଦା ଡାକ ନା ସୁମିତ ଦା ଆଉ ଆଶୀର୍ବାଦ ସାର୍ ବି ବହୁତ ମତେ ହେଲ୍ପ କରିଛନ୍ତି ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ରହିବ ଆପଣଙ୍କର ଆଇଡିଆଲ କ୍ରିକେଟର କିଏ ମୋର ଆଇଡିଆଲ କ୍ରିକେଟର ଏବେ ଏନି ଟାଇମ୍ ବୁମ୍ରା ଆଚ୍ଛା ବ୍ୟାଟ୍ସମ୍ୟାନରେ ବିରାଟ କୋହଲି ଏନି ଟାଇମ୍ ଓଡ଼ିଶାରୁ ଯଦି ଲାଗୁଛି ଆପଣଙ୍କୁ ଯେ ଭାରତୀୟ ଦଳରେ ଜାଗା କିଏ ପାଇପାରିବେ ସେ କିଏ ହଉଛନ୍ତି ସେମିତି କହି ହବନି ଯିଏ ଗୋଟେ ବର୍ଷ ରନ୍ ବହୁତ ବେଶୀ କରିଦବ 1200-1300 ରନ୍ ସେ କେବେ ବି ଇଣ୍ଡିଆ ନ କରିଯିବ ଆପଣ ଦେଖନ୍ତୁ ତିଲକ ବର୍ମା ଇଣ୍ଡିଆ ନ କଲା ଶ୍ରେୟସ୍ ଆୟର 1000-1200 ରନ୍ କରି ସେମାନେ ନ କରୁଛନ୍ତି ଇଣ୍ଡିଆକୁ
ରିଙ୍କୁ ସିଂ କଣ ଆଇପିଏଲ ପରଫର୍ମାନ୍ସ କଲା, ରଣଜୀ ଟ୍ରଫିରେ ତାର ଚାରି ପାଞ୍ଚଟା ଶହେ ଅଛି ଆଭରେଜ, 60 ପାଇଲା ଜିନିଷ ସେୟା। ଆଜି ଦେଓଧର ଟ୍ରଫିରେ ସୂର୍ଯ୍ୟକାନ୍ତ ସରି ଶୁଭ୍ରାଂଶୁ ସେନାପତିଙ୍କ ଦଳ ଇଷ୍ଟ ଜୋନ୍ ଆଜି ଖେଳୁଛି, କଣ କହିବେ ସରି ଶୁଭ୍ରାଂଶୁ ସେନାପତିଙ୍କ ବିଷୟରେ? ସେନାପତି ତ ଚାନ୍ସ ଚାରିଟା ପାଇଥିଲା, ଭଲ ପରଫର୍ମାନ୍ସ ବି କରିଥିଲା ମୋ ହିସାବରେ, 44 ଆଉଟ୍ ହେଇଗଲା ଗୋଟେରେ, 33 ନଟ୍ ଆଉଟ୍ ଥିଲା, ବଟ୍ ସେ ଚାନ୍ସ ପାଇବା କଥା କାରଣ ସେ ବହୁତ ଭାଇଟାଲ ପ୍ଲେୟାର, ଏଇ 50 ଓଭର୍ସ ପାଇଁ ବହୁତ ସେ ଭଲ ପ୍ଲେୟାର, ଯେ ସେ ସମୟ ନିଏ ଟାଇମ ନିଏ ଆଉ ଯେ ମ୍ୟାଚ୍ ଜିତାଇଛି ସେ ମ୍ୟାଚ୍ ୱିନିଂ ପ୍ଲେୟାର ସେ। ଆପଣ ଯେତେବେଳେ ବୋଲିଂ କରନ୍ତି ଶୁଭ୍ରାଂଶୁ ସେନାପତିଙ୍କୁ କଣ କେମିତି ଫିଲିଂ ହୁଏ, କଣ ସେ ସବୁ ବଲ୍କୁ ଆଟାକିଂ ଖେଳନ୍ତି? ନା ସେ ସବୁ ବଲ୍ ଆଟାକିଂ ଖେଳେ ନାହିଁ, T20 ଛଡ଼ା ସେ ନିଜକୁ ଟାଇମ ନିଏ ଫାର୍ଷ୍ଟ, ଆଉ ଟାଇମ ନେଲା ପରେ ସେ ବହୁତ ଭଲ ମାରେ, ବହୁତ ଭଲ ସ୍ଲଗ୍ସରେ ସେ ବହୁତ ଭଲ ବ୍ୟାଟିଂ କରେ। ଆପଣଙ୍କୁ ଇଣ୍ଡିଆ ଯେତେବେଳେ ଦେଓଧର ଟ୍ରଫିରେ ଆପଣଙ୍କୁ ଜାଗା ମିଳିଥିଲା, ଇଣ୍ଡିଆ ଗ୍ରୀନ ନା ଇଣ୍ଡିଆ ରେଡ୍ ପଟରୁ ବୋଧେ ଜାଗା ମିଳିଥିଲା ଆପଣଙ୍କୁ? ହଁ ସେଟା ସେତେବେଳେ ଇଷ୍ଟ ଜୋନ୍ ଥିଲା ସେତେବେଳେ। ଆଜିକାଲି ଯେଉଁଭଳି ଭାବରେ ଯୁବପିଢି କ୍ରିକେଟ ଖେଳୁଛନ୍ତି, ସେମାନେ ସେମାନଙ୍କୁ କ୍ରିକେଟ କ୍ୟାରିୟର ଭାବରେ କେମିତି ତିଆରି କରିପାରିବେ? ସେମାନେ ଇଜିଲି କରିପାରିବେ, ହାର୍ଡୱାର୍କ ଦରକାର ଆଉ କିଛି ନାହିଁ, ହାର୍ଡୱାର୍କ ହିଁ ସବୁଥିରେ ଯିଏକି ମଣିଷକୁ ଆଗକୁ ନିଏ, ହାର୍ଡୱାର୍କରେ ଡିଟରମିନେସନ ବି ଡିସିପ୍ଲିନ ବି, ତ ସେଇଟା ହିଁ ବହୁତ ମଣିଷକୁ ଯିଏ ଆଗକୁ ନିଏ, ଆଜ୍ ଏ କ୍ରିକେଟର ହଉ ଆଜ୍ ଆଜ୍ ଏ ପ୍ରଫେସନାଲ ପ୍ଲେୟାର ହଉ ଆଜ୍ ଏ ହ୍ୟୁମାନ ବିଙ୍ଗ ହଉ। ଆଜିକାଲି ଯେଉଁଭଳି ଭାବରେ ଟେନିସ କ୍ରିକେଟ ଖେଳ ଏତେ ଜୋରରେ ଚାଲିଛି, କ୍ରିକେଟର ମାନ ବଢୁଛି ନା କମୁଛି? ବହୁତ ଚାଲିଥିଲା ଲାନ୍ ଟେନିସ, ମୁଁ ଫାଇନାଲ ଦେଖୁଥିଲି ସୋକୋଭିକ ଆଉ କାର୍ଲୋସର, 5 hours 6 hours ଯାଇ ଗଲା, କେତେ ଷ୍ଟାମିନା ତାଙ୍କର, ମୁଁ ସେ ଭାବୁଥିଲି ଜୋକୋଭିକ କେତେ ବଡ ୱିମ୍ବଲଡନ ମାନେ ଚାମ୍ପିଅନ, 6 ଥର ଚାମ୍ପିଅନ, ତାକୁ ହରେଇଲେ କାର୍ଲୋସ, ତ ବହୁତ ଆଲକାରାଜ କାର୍ଲୋସ, କାର୍ଲୋସ ଆଲକାରାଜ, ମୁଁ ଦେଖିଲି ତ କେମିତି। କ୍ଲବ ମ୍ୟାଚରେ ଶ୍ରୀକାନ୍ତ ପ୍ରଧାନ, କ୍ଲବ ମ୍ୟାଚରେ ଆପଣଙ୍କର ସର୍ବାଧିକ ସ୍କୋର କେତେ? କ୍ଲବ ମ୍ୟାଚରେ 100 ଖଣ୍ଡେ ଥିବ, 100 ବୋଧେ ଖେଳିଛନ୍ତି। ଆପଣ ଓଡ଼ିଶାର ଯାଜପୁର ଯୋଉଟା ହୁଏ ବିପିଏଲ, କ୍ରିକେଟ ଜୀବନ ମଧ୍ୟରେ ଏମିତି ଗୋଟେ ମୁହୂର୍ତ୍ତ କହିବେ ଯେତେବେଳେ ଆପଣଙ୍କୁ ମନେ ପଡିଯାଏ, ବହୁତ ଦୁଃଖ ଦିଏ, କଣ କହିଲେ? କ୍ରିକେଟ ଜୀବନ ମଧ୍ୟରେ ଏମିତି ଗୋଟେ ମୁହୂର୍ତ୍ତ କହିବେ ଯୋଉଠି ଯେତେବେଳେ ଆପଣଙ୍କୁ ମନେ ପଡିଯାଏ, ମନକୁ ଦୁଃଖ ଦିଏ, ମାନେ ଏମିତି ଯେତେବେଳେ କଟିଯାଇଥିଲି ଏଇ ଗୋଟେ ବର୍ଷ, ମୁଁ ୱାନ୍ ଡେ କଟିଯାଇଥିଲି ତ ବହୁତ ଦୁଃଖ ଲାଗିଥିଲା, ତାପରେ କମ୍ ବ୍ୟାକ୍ କଲି ତ ବହୁତ ଖୁସି ଲାଗିଲା, ପରଫର୍ମାନ୍ସ କଲି, ଜିନିଷ ସେୟା ଇନ୍ ଆଉଟ୍ ତ ହବ ହି। ସୂର୍ଯ୍ୟକାନ୍ତ ପ୍ରଧାନ, ଯେତେବେଳେ ଆପଣଙ୍କ ଦଳ ଖରାପ କରେ ଆପଣଙ୍କର ଭଲ ପ୍ରଦର୍ଶନ ଥାଏ, ସେତେବେଳେ କଣ ଆସେ ଆପଣଙ୍କର ଭାବନା? ଦଳ ଭାବନା କଣ, ମୁଁ ଚାହେଁ ଯଦି ମ୍ୟାଚ୍ ଜିତେଇବି, ସେଇଟା ମୋର ଗୋଟେ ଜିନିଷ ଥାଏ, ଏମ୍ ଥାଏ ମୁଁ କେମିତି ମ୍ୟାଚ୍ ଜିତେଇବି ଏକଲା। ଆଜ୍ଞା, ଏବଂ ଆପଣ କଣ ଖାଇବାକୁ ପସନ୍ଦ କରନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ? ମୁଁ ନନଭେଜ ଖାଇବାକୁ ପସନ୍ଦ କରେ, ନନଭେଜ ମଟନ। ସକାଳ ୱାର୍କଆଉଟ ଆପଣଙ୍କର କେତେ ସମୟ, ସନ୍ଧ୍ୟାରେ କେତେ ସମୟ ୱାର୍କଆଉଟ କରନ୍ତି? ମୁଁ ବହୁତ କମ କରେ ୱାର୍କଆଉଟ ମୁଁ ବହୁତ କମ କରେ। ଏତେ ଭଲ ଫିଟନେସ କେମିତି ରଖିଛନ୍ତି ଆପଣ? ଏମିତି ନାହିଁ ମାନେ ଦେଶୀ ଟାଇପ ଆଉ କଣ। ଆଚ୍ଛା, ବର୍ତ୍ତମାନ ବିପ୍ଳବ ଭାଇ ମେସେଜ କରୁଛନ୍ତି, ବିପ୍ଳବ ଭାଇଙ୍କ ବିଷୟରେ କଣ କହିବେ, କଣ ତାର ଏକ୍ସପିରିଏନ୍ସ ରହିଛି ଆପଣଙ୍କର? ଭାଇ ବହୁତ ବଡ ପ୍ଲେୟର ସିଏ, ଆଚ୍ଛା କେମିତି ମାନେ କୋଉ ମ୍ୟାଚ ବି ସେ ପଲଟେଇ ଦେବେ, ସେମିତି କିଛି ନାହିଁ, ମାନେ ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ବ୍ରିଲିଆଣ୍ଟ କ୍ୟାଚ ହଉ, ସେ ଟାଇପ୍ର ପ୍ଲେୟାର। ଯେତେବେଳେ ଆପଣଙ୍କ ଦଳରେ ସେ ଥାନ୍ତି,
ଆପଣଙ୍କୁ ଲାଗେ ଯେ ବହୁତ କନଫିଡେନ୍ସ ଅଛି ଆପଣଙ୍କ ଦଳ? ନାଇଁ, ଯେତେବେଳେ ମୁଁ ବୋଲିଂ କରେ ମୁଁ ତ ଡାକେ, ମତେ କିଛି କନଫ୍ୟୁଜ୍ ଲାଗେ ୟା ଫିର୍ ମୁଁ ଗୋଟେ ମାଡ ଖାଇଯାଏ, ମୁଁ ଷ୍ଟ୍ରେଟ୍ ୱେ ତାଙ୍କ ପାଖକୁ ଯାଏ, ପଚାରି କ'ଣ ତ ସେ ସଜେସନ୍ ଦୁଇ ତିନିଟା ଦିଅନ୍ତି, ସେଇଟା ସେ ଭଲ ୟୁଟିଲାଇଜ୍ ହୁଏ। କ୍ଲବ୍ ମ୍ୟାଚ୍ ହଉ, ମୁଁ ପ୍ରାୟ କ୍ଲବ୍ ମ୍ୟାଚ୍ରେ ମୁଁ ସେଇଠି ନିଏ, ମାନେ ତାଙ୍କଠୁ ବି ନିଏ କ୍ଲବ୍ ମ୍ୟାଚ୍ରେ ବି। କେବେ ବୋଲିଂ କରିଛନ୍ତି ବିପ୍ଳବ ସାମନ୍ତରାୟକୁ ଆପଣ ବୋଲିଂ କରିଛନ୍ତି? ହଁ, ମାଡ ଖାଇଛନ୍ତି, ୱିକେଟ୍ ବି ନେଇଛି, ମାଡ ବି ବହୁତ ଖାଇଛି। କିନ୍ତୁ ବହୁତ ଏକ୍ସପିରିଏନ୍ସ ପ୍ଲେୟର ବିପ୍ଳବ ସାମନ୍ତରାୟ, ବହୁତ ଏକ୍ସପିରିଏନ୍ସ ତାଙ୍କ ପାଖରେ ରହିଛି। ଏବଂ କହିବେ ଓଡ଼ିଶା ଦଳରୁ ଯଦି ଭାରତ ଭାରତୀୟ ଦଳରେ କିମ୍ବା ଆଇପିଏଲ୍ରେ କହିବେ କି ପ୍ଲେୟର ଅଛନ୍ତି ଜାଗା ପାଇପାରିବେ? ଆଇପିଏଲ୍ ଦେଖ, ଆଇପିଏଲ୍ କିଏ ବି ପାଇପାରିବ ଯଦି ପରଫର୍ମାନ୍ସ ଭଲ ହେଲା, ଯିଏ ଆଇପିଏଲ୍ ଟି ଟ୍ୱେଣ୍ଟି ଭଲ ପରଫର୍ମାନ୍ସ ଇଜିଲି ପାଇପାରିବ, ସେମିତି କିଛି ନାହିଁ କିଏ ପାଇବ। ଏମିତି ବି ଧର ମୁଁ ବି ପାଇପାରିବି କି ଏକ୍ସ ୱାଇ ଜେଡ୍, ଯିଏ ବି ଟି ଟ୍ୱେଣ୍ଟି ଭଲ ପରଫର୍ମାନ୍ସ କରିବ ସେ ପାଇବେ। ଓଡ଼ିଶାରେ କିଛି ଅଭାବ ରହିଛି କ୍ରିକେଟର? ଅଭାବ କିଛି ନାହିଁ, ଅଭାବ କ'ଣ, କିଛି ଅଭାବ ନାହିଁ। ବିପ୍ଳବ ଭାଇଙ୍କ ପାଇଁ ବୋଧ ହୁଏ ସେ କହୁଛନ୍ତି। ସିଦ୍ଧାନ୍ତ ଜେନା ଗୋଟେ ବାମହାତି ବ୍ୟାଟ୍ସମ୍ୟାନ ଏବଂ ଆଟ୍ରାକ୍ଟିଂ, କ'ଣ କହିବେ ତାଙ୍କ ବିଷୟରେ? ଟେରର ଟେରର କ୍ଲବ୍ ମ୍ୟାଚ୍ ଟେରର ପ୍ରେରର ନାଇଁ। କିନ୍ତୁ ବିପ୍ଳବ ସାମନ୍ତରାୟ, ସରି ସୂର୍ଯ୍ୟକାନ୍ତ ପ୍ରଧାନ, ଆପଣଙ୍କର ବହୁତ ମୂଲ୍ୟ ସମୟ ଆପଣ ଦେଇଥିଲେ, ବହୁତ ଭଲ ଲାଗିଲା ଆପଣ ଏତେ ବିଜିରେ ଥାଇକି ବି ଆପଣ ସମୟ ଦେଇଥିଲେ। ଏବଂ କାଇଣ୍ଡଲି କହିବେ ରସିଦ ଭାଇଙ୍କର ସୂର୍ଯ୍ୟକାନ୍ତ ପ୍ରଧାନ କହିବେ ରସିଦ ଭାଇଙ୍କ ସୋରେ ଆସିକି ଆପଣଙ୍କୁ କେମିତି ଲାଗିଛି? ବହୁତ ଭଲ ଲାଗିଛି, ବହୁତ ରସିଦ ଭାଇ ବହୁତ ଭଲ ଲାଗିଛି, ଥ୍ୟାଙ୍କ ୟୁ, ବହୁତ ଇନଭାଇଟ୍ କରିବା, ବହୁତ ଥ୍ୟାଙ୍କ ୟୁ। ପୁଣି କେବେ ଦେଖା ହବ ସୂର୍ଯ୍ୟକାନ୍ତ ପ୍ରଧାନ, ମୁଁ ଆପଣଙ୍କୁ ଆଉ ଥରେ କେବେ ଯଦି ସମୟ ହୁଏ ମୁଁ ଆପଣଙ୍କୁ ଲାଇଭ ମେବି ରିକ୍ୱେଷ୍ଟ କରିବି। ହଁ, ସିଓର ସିଓର ସିଓର। ଏବଂ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଥ୍ୟାଙ୍କ ୟୁ, ବାଏ, ଥ୍ୟାଙ୍କ ୟୁ।